ଆପଣଙ୍କର ନାଁ କହିଲେ? ରେବାରି ବଞ୍ଚୁ। ଆପଣଙ୍କୁ କେତେ ବର୍ଷ ହେଲାଣି? ଷାଠିଏ। କେତେ ବର୍ଷ ହେଲାଣି ଆପଣ ଏଇ ପତ୍ର ତଳି ଆସୁଛନ୍ତି? ପଚାଶ। ଦେବଗଡ଼ ଜିଲ୍ଲା ଦନ୍ତାରୀବାଳ ଗ୍ରାମ ପଞ୍ଚାୟତରେ ରହନ୍ତି ରୈବାରୀ ବଣିଚୁଳ। 64 ବର୍ଷ ବୟସ୍କା ରୈବାରୀ ବଣିଚୁଳଙ୍କ ସହିତ ଗ୍ରାମବାସୀ ପତ୍ର ତଳି ଗୁଜୁରାଣ ମେଣ୍ଟାନ୍ତି। ଦିନକୁ 12 ଘଣ୍ଟା ପରିଶ୍ରମ କରି ମାତ୍ର 100 ଟଙ୍କା ଉପାର୍ଜନ କରନ୍ତି, ଯାହା ତାଙ୍କ ପରିଶ୍ରମର ମୂଲ୍ୟ ପାଇପାରୁନାହାନ୍ତି। ବର୍ତ୍ତମାନ ପତ୍ର ଚଟା କେତେ ଟଙ୍କା ଅଛି? ଷାଠିଏ। ପରିବାର ଲାଗି ଆପଣଙ୍କର 60 ଟଙ୍କାଟା ଗୋଟେ ଚଟା ପାଇଁ ସଫିସିଏଣ୍ଟ ଅଛି କି? ନାଇଁ ଆଜ୍ଞା, ନାଇଁ ମାଆଙ୍କୁ ପହଞ୍ଚିବାର ନାହିଁ। ଆମେ ତ ଏଇଟା ତ ପାର ନପାର ହେଲେ ବି ପଇସାରେ ଆମେ ଗଲା ଯେ ପାଇପାର ନାହିଁ। ସେତିକି ବେଳାରେ ଦିନକୁ ଜଙ୍ଗଲରୁ କେତେ ପତ୍ର ଆଣୁଛନ୍ତି? ଦୁଇ ଚଟା, ଦେଢ଼ ଚଟା, ଦେଢ଼ ଚଟା କଦିନ ଆଣୁ, ଦୁଇ ଚଟା କଦିନ ଆଣୁ। ସକାଳୁ 4 ବଜେ ଆଡ଼େ ଯାଉଛୁ ଯେ 12 ବଜେ ଆଉଛୁ। 12 ବଜେରୁ ପୁଣି ଖାଇ ପିଇକିରି ପୁଣି ପତ୍ର ବାନ୍ଧୁଛୁ, ବାନ୍ଧିକିରି ପୁଣି 4 ବଜେ ପୁଣି ଶୁଖେଇ ନେଉଛୁ, ଶୁଖେଇକିରି ପୁଣି 6 ବଜେ ଯାଇ ଘରକୁ ଆଉଛୁ। ସରକାରଙ୍କ ଯୋଜନା ଅନୁସାରେ ଦିନକୁ 145 ଟଙ୍କା ପାରିଶ୍ରମିକ ଦେଉଥିବା ବେଳେ କେନ୍ଦୁ ପତ୍ର ତୁଳି ନିଜର ପାରିଶ୍ରମିକ ବହୁତ କମ୍ ହୋଇଯାଉଛି। ଆଉ ଗତ ବର୍ଷ ଦେଇଥିଲ ଚପଲ, ଚପଲ ଗଲା ଯେ ସବୁ ତ ଚପଲ ନାହିଁ, ଆଉ ଗଲା ଯେ ମଝିରେ ମଝିରେ ଜ୍ୱର ବି ଆଣି ଆସୁଛି, ଦେହ ବି ଆମର ତାହା ହେଇଯାଉଛି। ଆଉ ଟ୍ରିଟମେଣ୍ଟ କରିବା ପାଇଁ ତ ଆଉ କିଛି ସୁବିଧା କଲେନି ସରକାର। ଏ ଭିଡ଼ିଓ କରି ରାଜ୍ୟ ସରକାରଙ୍କୁ ଦେଖାଇବା ପାଇଁ ଚାହେଁ। ରୈବାରୀ ବଣିଚୁଳ ଭଳି ଓଡ଼ିଶାରେ ଥିବା ସମସ୍ତ କେନ୍ଦୁପତ୍ର ତଳିଙ୍କୁ କେରିକୁ 100 ପଇସା ଦିଆଗଲେ ସେମାନେ କେନ୍ଦୁପତ୍ର ତୋଳିବା ପାଇଁ ଆଗ୍ରହୀ ହେବେ ଏବଂ ସେମାନଙ୍କର ପରିବାରର ଆର୍ଥିକ ସ୍ୱଚ୍ଛଳ ହୋଇପାରିବ। ଏଣୁ ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦେବଗଡ଼ ଜିଲ୍ଲା ଜଙ୍ଗଲ ଅଧିକାରୀ ବୈକୁଣ୍ଠ ବିହାରୀ ମିଶ୍ର ତାଙ୍କ କାର୍ଯ୍ୟାଳୟ ଫୋନ୍ ନମ୍ବର 0664122644 କଲ୍ କରି ଏହି ସମସ୍ୟାର ସମାଧାନ ପାଇଁ ଚାପ ପକାନ୍ତୁ। ମୁଁ ଦାଶରଥୀ ବେହେରା ଦନ୍ତାରୀବାଳ ଗାଁରୁ ଦେବଗଡ଼ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ